ମା ମୁଁ ଯାଉଛି ସୁରଟ। ଆରେ ସୁରଟ ଯାଉଛି ରେ, ଯା ତ ବୋପା ମା କହିକି ଯା। ସାଙ୍ଗ ଘରେ ଭଲ ଲାଗୁନି। ଆରେ କାହିଁକି? ଆରେ ସାଙ୍ଗ କଣ ହେଇଛି? ଆରେ ଘରେ ପଶିଲା ବେଳକୁ ଖାଲି କହନ୍ତି ପାଠ ପଢିବାକୁ ଯିବାକୁ, ପାଠ ପଢିବାକୁ ଯା, ପାଠ ପଢିବାକୁ ଯା। ପାଠ ପଢି ପଢି ମୁଣ୍ଡ ଜାମ୍ ହେଇଗଲାଣି। ଆରେ ଆମ ଘରେ ବି ସିଏ କହନ୍ତି ରେ ପାଠ ପଢେଇବା। ଆରେ ଏ ଦିଟା କଣ କଥା ହୁଅନ୍ତି? ମୁଁ ଟିକେ କାନେଇକି ଶୁଣେ ଏ ଦିଟା କଣ କଥା ହୁଅନ୍ତି। ସାଙ୍ଗ ପାଠ ପଢିବାନି ତାର କୁଆଡେ ଯିଆ ହେ। କୁଆଡେ ଯିବା? ଆରେ ସାଙ୍ଗ କୁଆଡେ ସୁରା ଫୁରା ପଳେଇବାରେ କାମ କରିବା ପଛେ ପାଠ ପଢ। ହଁ ସାଙ୍ଗ ପାଠ ପଢିବାଟା ଭାରି କଷ୍ଟ, କାମ କରିବାଟା ଭାରି ସହଜ। ଈଶା ଦିଟା ସୁରାଟ ଯିବାକୁ କଥା ହୁଅନ୍ତି। ଈଶା ପାଠ ପଢିବାକୁ କଷ୍ଟ ଲାଗୁଛି, ସୁରାଟ ଯାଇ କାମ କରିବାକୁ ମାନେ ଭଲ ଲାଗୁଛି। ଶଳା ସାଙ୍ଗ ଘରେ କାହାକୁ କହିବାନି, ଡାଇରେକ୍ଟ ବେଗ ଧରିଆ ଟ୍ରେନରେ ବସିବା ସୁରାଟ ପଳେଇବା। ହଁ ସାଙ୍ଗ ଚାଲ ଯିବା। ମା ମୁଁ ଯାଉଛି ସୁରଟ। ଆରେ ସୁରଟ ଯାଉଛି ରେ, ଯା ତ ବୋପା ମା କହିକି ଯା। ମୁଁ ଯାଉଛି ସୁରଟ, ମୋ ବୋପା ମାଙ୍କୁ କହିବୁନି। ଯାହା ଗୁଡାଏ ପଇସା ପତ୍ର କମେଇକି ଆଣି ତୋ ବୋପା ମାଙ୍କୁ ଦେଇଦବୁ। ତାକୁ କହିଥିଲି ଦିନ 2ଟାରେ ଆସିବାକୁ, ଆସିକି 3ଟା ହେଲାଣି। 4ଟା ଟ୍ରେନ ଅଛି, ସେ ଆଉଛି କେତେବେଳକୁ ଆସୁ। ଆରେ ସାଙ୍ଗ ତୁ ଏଠି ବଇଛୁ? ତୁ ଆଉଛୁ ଟାଇମରେ ଆଉ। ଆରେ ଘରୁ ଲୁଚିକି ଆଇଲା ବେଳକୁ ଟିକେ ଡେରି ହେଇଗଲା ଆଉ। ହଁ ଚାଲ ଚାଲ ଟ୍ରେନ ଟାଇମ ହେଇଗଲାଣି ଚାଲ। नमस्ते सर। अरे बाबू सब काम ठीक ठाक चल रहा है ना? जी मालिक सब ठीक ठाक चल रहा है। जो दोनों नया बंदा आने वाला था वो आया क्या? आ गए हैं मालिक। हाँ। अरे बाबू मुंशी आया क्या? जी मालिक। इसको बुलाओ। हाँ ठीक है। सर क्या हो बाबू? आपको मालिक बुला रहे हैं। मालिक बुला रहे हैं? जी चलो। नमस्ते सर। प्रकाश जी सर। जो दोनों नया बंदा आने वाला था वो आया क्या? जी सर वो आ गया, उसको बुलाओ क्या? इसको बुलाओ। बाबू मालिक बुला रहे, चलो। मालिक यही दोनों बंदे आया है। यही दोनों बंदा है? ठीक है इसको काम पे लगा दो। बाबू तुम आगे कोई काम करथलो ना? हम पाठ पढ़ुथल, पाठ पढ़िया कष्ट लागला, हम सेठी सुराट काम करे जाइलो रे। पाठ पढ़िया कष्ट लगिला सुराट आइलो रे, नहीं कि? हो ठीक अछि। एठी काम करिया भलो आराम लागियो ना, काम करिवो। अरे भाई तुम कोठु आछो? ओडिसा रे। अरे भाई तुम कोठु आछो? भाई एठी काम करिया भारी बढ़िया लागुची। अरे भाई काई तुम काम को आछलो, ये काम भारी कष्ट। तो चलो सेठी बसी के कथार्ता हवा। भाई मु पाठ पढ़ा छाड़ी के आइची, एबे एमटी बाइक किनी बोली खत्म। भाई मु भी ओटा आईफोन किनी आई। अरे बाबू काम सब ठीक ठाक चलछि टी? हां सर काम सब ठीक ठाक चलछि, किनो काम करिया बढ़िया लागुची। हां हां हो एबे गाड़ी आसीओ, गाड़ी सब जिंस लोड करी साइड में जीवो हला। काम बढ़िया लागुची, मु गले एठो ओटे एमटी बाइक किनी, मु भी ओटा आईफोन किनी। एठी मको नुआ आछो की? हाँ भाई हम काले ड्यूटी रे जॉइन करछु। भाई ये सुराट काई काम करे गाउतला? भाई टाइम कोन लागी? एठी काम करेटा भारी कष्ट। भाई हमें 100 टका जुआर जो घांटी दे। भाई तुम टे काम करछो, मुझे झाड़ा बसी जाउछी। भाई कौन होला? भाई कौन होला? भाई लाटिन वाला भूत अछि। हो केते उदल नहीं पाठ पढ़ु भल लागला, काम करिया भाई कष्ट। ओहो आइते तो संग गोटे मास कष्ट मष्ट काम कर पड़े आ।
ହଉ ସାଙ୍ଗ ଧ ଯିଏ କଷ୍ଟ ମସ୍ତି ନେଇକି ଆଉ। ହଉ ସାଙ୍ଗ ବବେ ଟିକେ। ତୁ ବା କହିଲୁ ଘରେ ଭଲ ଲାଗୁନି ଚାଲ କୁଆଡେ ଯିବା ଆଡି। ତୁ ବା କହୁଥିଲୁ ସୁରାଟରେ ଭାରି ବି ହାଲକା କାମ। ତୋ ଯୋଉ ସୁରଟ ଆଇଥିଲି। ତୁ ବା କହିଲୁ ସୁରାଟରେ ହାଲକା କାମ। ମୁଁ ତୋ ଯୋଗୁ ଆଇଥିଲି। ମୁଁ ତ ଯୁଗାଇଥିଲି। ମୁଁ ତୋ ଯୋଗୁ ଆଇଥିଲି। ତୋ ଯୁଗାଇଥିଲି। ତୋ ଯୋଗୁ ଆଇଥିଲି। ଆରେ ଆରେ ତମେ ନିଜ ଭିତରେ କାଇଁ ବାଡିଆ ବାଡି ହଉଛ? ଭାଇ ଏଠି କାମ କରିବାକୁ ଭାରି କଷ୍ଟ ଲାଗୁଛି ଆମେ ଘରକୁ ପଳେଇବୁ। କଣ ଗୋଟେ ମାସ ହେଇନି ତମେ ଘରକୁ ପଳେଇବ? खत्म बाय बाय। ହଉ ତମେ ଏଠି 2 ଜଣ ବସ, ମୁଁ ସାରଙ୍କୁ ଡାକିକି ଆଣୁଛି। ଆରେ ବାବୁ କଣ ହେଲା କାହିଁକି ଚାହୁଁଥିଲ? ତାରା ଆମେ ଆଉ କାମ କରିବୁ ନା, ଆମକୁ କାମ କରିବା ଭାରି କଷ୍ଟ ଲାଗୁଛି, ଆମେ ଘରକୁ ପଳେଇବୁ। ତମେ ଜାଣିନଥିଲ ବାହାରକୁ ଗଲେ କାମ କରିବା କଷ୍ଟ ବୋଲି? ସାର୍ ଆମେ ପାଠ ପଢୁଥିଲୁ କାମ କରିବାକୁ ଆଇଲୁ ଭାରି। କାମ କରିବା ଭାରି କଷ୍ଟ ଲାଗୁଛି ସାର୍ ଆମକୁ ଘରକୁ ପଠେଇ ନିଅ ପ୍ଲିଜ ସାର୍ ଆମକୁ ଘରକୁ ପଠେଇ ନିଅନ୍ତୁ ସାର୍ ପ୍ଲିଜ ସାର୍ ତମ ଗୋଡ ଦଉଛି ସାର୍ ଘରକୁ ପଠେଇ ନିଅନ୍ତୁ ସାର୍। ଆରେ ପିଲେ ହଉ ହଉ କଣ ଗୋଟେ କରିବା ଆଉ। ଆରେ ପିଲେ ଗାଁରେ ପାଠ ପଢିବା କଷ୍ଟ ଲାଗିଲେ ସୁରଟ ଆଇଲ। ସୁରଟରେ କାମ କରିବା କଣ କଷ୍ଟ ଲାଗୁଛି? କଣ ଘରକୁ ଯିବି? ଘରକୁ ଯାଅ ଯେ କିନ୍ତୁ ଘରେ ମନ ଦେଇ ପାଠ ପଢିବ। ଏମିତି ଭୁଲ କେବେ କରିବନି ହେଲା। ହଉ ଯାଅ। ଆରେ ଆମେ ଘରକୁ ଯାଉଛୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଉ ପିଲାମାନେ ଏମାନଙ୍କ ଭଳି ଭୁଲ କରିବନି। ବାପା ମାଙ୍କ କଥା ମାନିବ, ମନ ଦେଇ ପାଠ ପଢିବ। ଏମାନଙ୍କ ଭଳି ଭୁଲ ନିଷ୍ପତ୍ତି ନେବ ନାହିଁ। ଭାଇମାନେ ଯଦି ଭିଡିଓଟି ଭଲ ଲାଗେ କମେଣ୍ଟ ଗୋଟେ କରିବେ, ସବସ୍କ୍ରାଇବ ବି କରିବେ। ଲାଇକ୍ ବି କରିବେ।